हेलो मित्र फैमिली वेलकम बैक टू अनदर ब्लॉग। तो आज मु गाँव में अच्छी आज दिन केमती कटुची कौन चलते देखा। खाइबा सकाळु किछि खिया ही नहीं जाए आउ गोटे कड़े गला तो मो कि तो ना कौन गिरधारी चढ़ी जाऊच ऊपर अनाओ अनाओ ओ हेलो मु कौन कुटा मु कुटा से कुआडे गला मैं सेठी लुचिजी कौन भाई मते देखिकी तुम ए जाए टाइम है ना पी खाई खाइब कौन तो कोड फुल आइलु को गछ नडिया गछ नडिया गछ रे फुला फुटुची ना हां दे ठीक है माता ये टिकिल भी लगे तू जो भल पी किए कौन कह मनिका कौन कह माने से मुंडटा एमिति केमिति हैला हैं हाय संग माने धनिया पत्र पानी आछि बोलिलो कोठी काई ओहो टिके धनिया पत्र नहीं जीवा एटा देसी धनिया माने जो बणुआ धनिया कहती ये सब मो बाड़ी रे लागी ए पत्र खाइबू धनिया पत्र ने ये तो पाई नु ने खा ना वो चढ़ी जीवु तू चढ़ी जीवु याकू देखु ना माने मु कथा कहू से आसी मो पाखरे कौन भात कहीं खाइबू कौन आंच कौन गुच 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 ये मेरा शटर सिस्टम आंच ये आंची डाली कौन भल लागी गजरा गोटे मो मुंड पिटी जीव ये मो मुहरे मैंने कहूँ मु घसी पूरा चढ़ी जाव मत क्या कामड़ी अधा खाईदेव या देख कौन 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 मतलब वो अलग कौन उड़ी उड़ी देख उड़ी गोटे पछरे माने सी कम देखा पेटा अधिक देखा एबे हमें छात उपरକୁ आस्तिलु नरकोली खाइयाकू किंतु एठी खाली पत्र कोली नाही एमाने सब खाइछनी को माने कहलो ए जो मो पछर जे माने अछन ओ तमे खाइछ त तू एकला खाइछु हां हां खाइछि
କୋଉଠି ବି ମାନେ କୋଳି ନାହିଁ। ଏଠି ଗୋଟେ ଗଛ ଅଛି, ଏଇଠି ଇଆଡ଼େ ଆସ ନେଳି ପଡ଼ିଛି, ସିଆଡ଼େ ଯା। ଏଇଠି ଏଠି ଟୋଟାଲି ନାହିଁ। ଆଉ ଗୋଟେ ଗଛ ବି ଅଛି ଦେଖୁଛି, ଏଇଠି ଏଠି ବି ଟୋଟାଲି ନାହିଁ, ମାନେ ଏମାନେ ସବୁ ଖାଇ ଦେଇଛନ୍ତି। ଆସିଥିଲୁ ଛାତ ଉପରେ ତ ନେଳି ପଡ଼ିଛି, ମାନେ ଆମ ଘର ପଛପଟେ ଯୋଉ ବିଲ ଦେଖନ୍ତୁ କେତେ ପାଣି ହେଇଛି, ମାନେ ଚାରିଆଡ଼େ ଟୋଟାଲ ସବୁ ବିଲ ଆଡ଼େ ପାଣି। ଛାତ ଉପରକୁ ଆସିଥିଲୁ କୋଳି ଖାଇବା ପାଇଁ, କିନ୍ତୁ କୋଳି ଟିକେ ବୁଲିକି ତଳକୁ ଯିବା ଆଉ। ୟାକୁ ଦେଖନ୍ତୁ, ଏଠି ଛାତ ଉପରେ ବୁଲୁ ବୁଲୁ ତଳକୁ ଦେଖିଲା ବେଳକୁ ଆମର ସୁନ୍ଦର ଖାଉଛନ୍ତି କୁଟା। ଏବେ ଡାକିବି ତାଙ୍କୁ, ଏବେ ତାଙ୍କୁ ଡାକିବି, ହେ ସୁନ୍ଦର। ଏବେ ଆମେ ଟିକେ ବସିଛୁ, ଯେହେତୁ ସମସ୍ତେ କାଚ କୁଡ଼ି ଖେଳୁଛନ୍ତି। ଆମେ ଆଜି ବୁଢୀ ଯିବୁ କି ଝରଣାରେ ଆଉ। ଆମେ ଏବେ ଟିକେ ମାନେ ବିଲ ଆଡେ ଦେଖିବାକୁ ଆସିଥିଲୁ, ମାନେ କଣ କେମିତି ଦେଖାଯାଉଛି ଭିଉ। ତମ ପୋଖରୀରେ କେତେ ପାଣି? ତ ଏବେ ଦେଖନ୍ତୁ, ମାନେ ପୂର୍ବରୁ ପୋଖରୀ ମୁଁ ଭିଡ଼ିଓ ପକେଇଥିଲି, ଆପଣ ଦେଖିଦିଏ ପୂର୍ବରୁ ପୋଖରୀ କେମିତି ଥିଲା, କିନ୍ତୁ ଏବେ କେମିତି ପାଣି, ମାନେ ଭିଉ ପୁରା ଅଲଗା ପ୍ରକାର। ସିଏ କହିଲାନି ତାର ବିଫୋ ଆଉ ଆଫ୍ଟର। ଇଏ ହେଲା ମୋର ସୁନ୍ଦର ଗାଁ, ଆପଣ ଦେଖିକି ଜାଣିପାରୁଥିବେ। ଏ ଜାଗା ଦେଖନ୍ତୁ, ଆମେ ରଜରେ ଆସିକି କେତେ ଭିଡ଼ିଓ କରିଥିଲୁ, ମାନେ କିଛି ବି ନଥିଲା। ଏବେ ଚାଷ ହେଇସାରିଲା, ବି ନଥିଲା, ଏବେ କୂଅ ପୁରା ଫୁଲ। ଦେଖନ୍ତୁ କିଛି ବି ନଥିଲା, ବଢ଼ିଆ ସୁନ୍ଦର ଭିଉ ଅଛି। ଏବେ ଆମେ ଟିକେ ଭିଉ ଏନ୍ଜୟ କଲୁ, ଏବେ ଭାବୁଛୁ ପଳେଇବୁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତମାନଙ୍କର ମୁହଁ ଦେଖାଯାଉଛି ନା ନାଇଁ? ତମାନେ କୋଉଠି ଅଛ? ମୁଁ ପାଉନି ତମକୁ। ଏଇ ଦେଖନ୍ତୁ, ଆମ ଘର ପାଖରୁ ମାନେ ଏନ୍ଏଚଟା ଟିକେ ପାଖ ଦେଖାଯାଉଛି, ଟିକେ ଜୁମ୍ କଲେ ହୁଏତ ଜଣା ପଡ଼ିପାରେ। ବି ଦେଖନ୍ତୁ, ଏମାନେ ମାନେ ଟିକେ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ଆମେ କରିଥିଲୁ ତ, ମାନେ ଟିକେ ରାଗି ଯାଉଛନ୍ତି। ଚାଲନ୍ତୁ ଯିବା। କଣ କହିଲୁ? କଣ କହିଲୁ? ଇଏ ଗୋଟେ ପିଲା, ଇଏ ପୁଣି ଡିପ୍ରେସନ। ଏବେ ଆମେ ଯୋଉ ବିଲକୁ ଯାଇଥିଲୁ, ମାନେ ବୁଟ ସବୁ କରିକି ଆସିଛୁ। ୟାଙ୍କର ବୁଟଟା ବି ଦେଖନ୍ତୁ ଅଲଗା ପ୍ରକାର, ମାନେ ଆର ଭିଉ ପୁରା ଅଲଗା ପ୍ରକାର, କି ସୁନ୍ଦର ଲାଗୁଛି। ଆଉ ଆମେ ମାନେ କଣ ଅସୁନ୍ଦର? ଇପି କରିଦବା, ଟିକେ ଖାଇଦବା, ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି। ପୁରା ରେଡି। ସିଜା ପିଠା, ଏଟା ସିଜା ପିଠା ନା କି ପିଠା? ମାନେ କଣ, ମାନେ କେମିତି ହବ? ମାନେ ପିସ୍ ପିସ୍ ଯୋଉ କଟା ହୁଏ ତ? ଛେନାପୋଡ଼ ହାତ ପଡିଯିବ। ସିଜା ପିଠା ଖାଇବ ଏବେ? ଶୀତଳ ଲୁଗା ପାଣି ପଇଲା ନା ନାଇଁ? ଛେନା ପାଣି ପଡିଯିବ ନା? ଭାଙ୍ଗି ଗଲା। ଏବେ ମୁଁ ଚାଲିଲି ଆମର ବଡ଼ ବୋଉଙ୍କ ଘରକୁ ପିଠା ଦେବାକୁ। ଯୋଉ ବଡ଼ ବୋଉ ଘରକୁ ଯାଇଥିଲି, ସେ ଦେଇଥିଲେ ବରା। ପିଠା ନେଇକି ଯାଇଥିଲି, ବରା ଆଣିଲି। ଗାଁରେ ମାନେ ଏମିତି ଟିକେ ଭଲ। ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ଆଉ କଣ, ଆଉ ତାପରେ ସବସ୍କ୍ରାଇବ। ଆମ ଗାଁର ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ, ଲାଇକ୍, କମେଣ୍ଟ।